ବସଷ୍ଟାଣ୍ଡ ଆଉ ପୁଣି ବଢ଼ିଆ ତିଆରି ହେଇଛି, ନୂଆ ନୂଆରେ ଚାଲିଛି। ଦେଖିବାକୁ ପାଇଲୁ ଏଠି ଆଉ ନୂଆ ନୂଆ ହେଇକି ବିଲ୍ଡିଂ ଯାକ ବନାଉଛନ୍ତି ଏଇଟା ବସଷ୍ଟାଣ୍ଡରେ। କ'ଣ କ'ଣ ତିଆରି ହେଇଯାଉଛି ଭାବରେ ଚେଞ୍ଜ ହେଇଯିବ ପୁରା ନୂଆ ବାସ୍ନା ପଳେଇ ଆଇଲାଣି ହୋଟେଲର ବାସ୍ନା। ଦର୍ଶନ କରିଦେବା ଦର୍ଶନ ପୁରା ବସଷ୍ଟାଣ୍ଡଟା ପଦମପୁର ବୋଲି ସାରିଲେଣି। ଆଉ ଗାଡ଼ି ବସ୍ ଗାଡ଼ି ଯିବ ଆଉ ଦେଖେଇ ଦିଅ ଟିକେ ୟାର। ବାବା ଆଉ ଏଇଟା ବସଷ୍ଟାଣ୍ଡ ପାଖାପାଖି ରେଲୱେ ଷ୍ଟେସନ ରୋଡ଼। ଗୁଣୁପୁର ଷ୍ଟେସନ ରେଲୱେ ଷ୍ଟେସନ।